ଗୋଠ ଛଡ଼ା ଦନ୍ତା ହାତୀ ନେଲାଣି 5 ଜୀବନ, ପୁଣି କାଲି ନେଲା ଆଉ ଗୋଟେ ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅଞ୍ଚଳରେ ବନାଞ୍ଚଳ ଗୋଠ ଛଡ଼ା ଦନ୍ତା ହାତୀ ନେଲାଣି 5 ଜୀବନ, ପୁଣି ଗତ କାଲି ରାତିରେ ପାନପୋଷିଆ ଗ୍ରାମରେ ଗୋଠ ଛଡ଼ା ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ପାନପୋଷିଆ ଗ୍ରାମର ସୁକୁମାର ମୁଣ୍ଡା। ରବିବାର ରାତିରେ ହାତୀ ଘର ଭାଙ୍ଗିବା ଶବ୍ଦ ଶୁଣି ସୁକୁମାର ଛୁଆ ପିଲାଙ୍କୁ ଧରି ଦୌଡ଼ି ଅନ୍ୟତ୍ର ଘରକୁ ପଳାଇଥିଲେ, କିନ୍ତୁ ବାହାରେ ହାତୀ ପାଖରେ ତାଙ୍କ ସ୍ୱାମୀ ଶୋଇଥିବା ବେଳେ ତାଙ୍କୁ ଉଠାଉଥିବା ବେଳେ ହାତୀ ସାମ୍ନାକୁ ଆସିଯିବାରୁ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେବା ସହିତ ପାଦରେ ଦଳି ଚକଟି ମାରିଦେଇଥିଲା। ଖବର ପାଇ କୋଇଡ଼ା ବନ ବିଭାଗ ଏବଂ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବା ସହିତ ଶବକୁ ଜବତ କରି ତଦନ୍ତ ଚଳାଇଛନ୍ତି। ଏ ନେଇ କୋଇଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏହି ଗୋଠ ଛଡ଼ା ଦନ୍ତା ହାତୀ କୋଇଡ଼ା ବନାଞ୍ଚଳରେ 6 ଜଣଙ୍କ ଜୀବନ ନେଲାଣି। ବାରମ୍ବାର ହାତୀ ଆକ୍ରମଣରେ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ ଚୁପ୍। ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟ ଜଙ୍ଗଲରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ଶୁଣିବାକୁ କେହି ନାହାନ୍ତି। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି। ଏହିପରି ନୂଆ ନୂଆ ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼୍ କରିଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।